ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ହଳଦୀ ଲଗାଇବା କାର୍ଯ୍ୟକ୍ରମ ସରିଯାଇଛି, ଏବେ ଅଳତାର କାମ ଚାଲିଛି। ଏପଟେ ଦେଖନ୍ତୁ, ବଡ଼ି ପକାଉଛନ୍ତି। ସେଇ ସମୟରେ ଦେଖିବାକୁ ଯେମିତି ମଜା ଲାଗିଥାଏ, ସେମିତି ଶୁଣିବାକୁ ମଧ୍ୟ ମଜା ଲାଗେ। ଯେତେ ସବୁ ଆମର ଜେଜେମା, ଆଈମାନେ ସବୁ ପୁରୁଣା ଗୀତ ଗାଇ ଗାଇ ବଡ଼ି ପକାନ୍ତି। ଆମ ପରମ୍ପରାରେ ତ ଏମିତି ଥାଏ। ଆପଣ ବି ଯଦି ଏମିତି କରନ୍ତି, ନିଶ୍ଚୟ କମେଣ୍ଟ କରିବେ। ଏଗୁଡ଼ା କ'ଣ ଆପଣମାନେ କିଛି ବୁଝିପାରୁନାହାନ୍ତି କି? ଏସବୁ ମୋ ଭାଇ ମ୍ୟାରେଜ୍ର କିଛି ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ମୋ ପାଖରେ ଥିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ବଳକା ଯେତିକି ବିରି ଚୁନା ବଳିଥାଏ, ଭାଉଜମାନେ ନଣନ୍ଦଙ୍କ ମାନଙ୍କ ଗାଲରେ ସବୁ ଲଗେଇଥାନ୍ତି। ଦେଖନ୍ତୁ, ତା ଭିତରେ ଆମର ଅଳତା କାମ ସବୁ ସରିଯାଇଛି। ବାହାଘରରେ ତ ମୁଖ୍ୟ ଭୂମିକା ରୂପେ ଜିଜୁମାନେ ସବୁ ଅଂଶଗ୍ରହଣ କରିଥାନ୍ତି। ବର ବାବୁକୁ ଆମର ଟେକିକି ଗାଧୋଇବାକୁ ନେଉଛନ୍ତି। ବର ଉପରେ ଯେଉଁ ପାଣିଟି ପ୍ରଥମେ ପକାଯାଇଥାଏ, ସେ ପାଣିକୁ ସେ ତା ଜିଜୁ ଉପରେ ହିଁ ପ୍ରଥମେ ପକାଇଥାଏ। ଦେଖନ୍ତୁ, ବର ଆମର ଏବେ ରେଡ଼ି ହେଇଯାଇଛି। ବାହାଘର ହେଉଛି ଏକ ପବିତ୍ର ସମ୍ପର୍କ, ଯାହା ମାଧ୍ୟମରେ ଦୁଇଟି ଅଜଣା ପରିବାର ଏକାଠି ହୋଇଥାନ୍ତି। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ, ତୁମ ବିବାହିତ ଜୀବନ ଏମିତି ଖୁସିରେ ଚାଲିଥାଉ। ଆହୁରି ବହୁତ ଭିଡ଼ିଓ ଅଛି, ଯେଉଁଟାକି ଏବେ ମୋ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ମୋତେ ମିଳିଲେ ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଦେଖନ୍ତୁ, ଆମର ଛୋଟ ପୋଖରୀରେ ବର୍ତ୍ତମାନ ମୁଦି ଲୁଚା ହୁଏ। ଭାଇ ତିନିଥର ମୁଦି ଲୁଚେଇବେ, ଭାଉଜ ତାକୁ ଖୋଜିବେ, ପୁଣି ଭାଉଜ ଲୁଚେଇବେ ମୁଦି, ଭାଇ ଖୋଜିକି ବାହାର କରିବେ। ସେଥିରେ ସେଦିନ ସଫଳ ହେଉନାହାନ୍ତି, ତ ଅନ୍ୟମାନେ ବି ଟିକେ ଟିକେ ସାହାଯ୍ୟ କରୁଛନ୍ତି। ମୁଁ ମଧ୍ୟ ଯାଇଥିଲି ଥରେ, ଖୋଜିକି ଭାଇଙ୍କୁ ଦେଇଥିଲି। ଏବେ ସରିଗଲା ଆମ ମୁଦି ଖେଳ। ସେଇଠି ସମସ୍ତେ ଗାଧାନ୍ତି ଏବଂ କାକି ବା ବଡ଼ ମା ଯେଉଁ ପାଣିରେ କି ଭାଉଜ ସବୁ ବଡ଼ମାନଙ୍କର ଗୋଡ଼ ଧୋଇଥାନ୍ତି। ପ୍ରଥମେ ବାପା, ମା, ବଡ଼ ମା, ବଡ଼ ବାପା, ଦିଦି, ଆଈ, ଜେଜେମା ସମସ୍ତଙ୍କର ଗୋଡ଼ ଧୋଇଥାନ୍ତି। ନ ଗାଧୋଇବା ପର୍ଯ୍ୟନ୍ତ ତ ଭୋକ ଉପାସରେ ସେମିତି ଭାଇ ଭାଉଜ ଆମର ରହିଥାନ୍ତି। ଯିଏ ପାଣି ଢାଳୁଛନ୍ତି, ସିଏ ହେଲେ ମୋ ସାନ ଭାଉଜ, ଯିଏକି ଭାଇକୁ ସବୁବେଳେ ବେଦୀ ପାଖକୁ ଆଣନ୍ତି ଏବଂ ପୂଜା ଘରକୁ ନେଇଥାନ୍ତି। ଏତେ ଜଣ ଗୋଡ଼ ଧୋଇଥାନ୍ତି ଯେ ନଇଁକି ଉଠିବା ବହୁତ କଷ୍ଟ ହେଇଥାଏ। କଷ୍ଟ ତ କରିବାକୁ ପଡ଼ିବ, ବାହାଘରର ଇଏ ଗୋଟେ ରୀତିନୀତି ନିୟମ। ମେନ୍ କଥା ହେଲା, ଭାଉଜ ଯାହାକୁ ଗୋଡ଼ ଧୋଇବେ, ସେ ତାଙ୍କୁ ମାଣିଆଟି ବଢ଼େଇ ଦେବେ। ଦେଖନ୍ତୁ, ଗୋଡ଼ ଧୋଇବା କାର୍ଯ୍ୟକ୍ରମ ଆମର କେତେ ଲମ୍ବା ସିରିଏଲ୍ ଲାଗିଛି। ବଡ଼ରୁ ଛୋଟ ପର୍ଯ୍ୟନ୍ତ ସମସ୍ତେ ଗୋଡ଼ ଧୋଇବେ। ସଭା ଶେଷରେ ମୁଁ ହିଁ ଥିଲି। ପ୍ରଥମେ ସେ ମୋର ଗୋଡ଼ ଧୋଇ ଦେଇଥିଲେ, ତାପରେ ମୁଁ ତାଙ୍କୁ ଗୋଡ଼ ଧୋଇକି କାର୍ଯ୍ୟକ୍ରମକୁ ଶେଷ କରିଥିଲୁ। କଥା ତ ମୋର ଶେଷ ହେଇଗଲା, କିନ୍ତୁ ଭିଡ଼ିଓଟି ଏବେ ବି ଶେଷ ହୋଇନି। ଏସବୁ କାମ ସରିଲା ପରେ ପ୍ରଥମେ ତାଙ୍କୁ ଖାଇବାକୁ ଦିଆଯିବ, ତାପରେ ରେଷ୍ଟ, ପୁଣି ରିସେପସନ୍ ପାଇଁ ରେଡ଼ି କରାଯିବ। ଆଜିକୁ ଠିକ୍ 2 ମାସ କମ୍ପ୍ଲିଟ୍ ହେଇଗଲା ମୋ ଭାଇଙ୍କ ବାହାଘର। ଗୋଡ଼ ଧୋଇକି ଦେଖନ୍ତୁ, ଭାଉଜ ଆମର କେମିତି ପାଦ ଧରିକି ମୁଣ୍ଡକୁ ତଳେ ନଇଁକି ମୁଣ୍ଡିଆ ମାରୁଛନ୍ତି ଆଉ ଢେର ସାରା ସମସ୍ତଙ୍କଠୁ ଭଲ ପାଇବା, ଆଶୀର୍ବାଦ ନେଉଛନ୍ତି, ଯେଉଁ ଆଶୀର୍ବାଦ କି ତାଙ୍କର ଆଗାମୀ ଭବିଷ୍ୟତରେ କାମରେ ଆସିବ। ଆପଣଙ୍କ ବାହାଘରରେ ବି ଏମିତି କିଛି ରୀତିନୀତି ନିୟମ ଅଛି କି? ଆଉ ତାକୁ ଆପଣମାନେ କେମିତି ପାଳନ କରନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆହୁରି ମଧ୍ୟ ବହୁତ ମଜାଳିଆ ପାର୍ଟ ଅଛି, ଯେଉଁଟାକି ଏଇ ଭିଡ଼ିଓରେ ଦେଖିବାକୁ ଆପଣମାନେ ପାଇବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭଗବାନ ଭାଇ ଭାଉଜଙ୍କ ଚଲା ପଥକୁ କୁସୁମିତ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।